ସମସ୍ତଙ୍କୁ ନମସ୍କାର। ମୁଁ ଆଶୁତୋଷ। ଆଜି ମୋର ଏକ କବିତା ଶୁଣିବା ଯାହାର ଶୀର୍ଷକ ହେଉଛି ବୋଉ। ହାୟ ବୋଉ, ତୁ ସାରା ଜୀବନ ଜଳିଲୁ ସଂସାର ଜୁଇରେ, ଆମକୁ ଟିପେ ଦେବା ପାଇଁ ଆଲୋକ ବର୍ତ୍ତିକା। ତୋ ବିନା ଜୀବନଟା କେଡ଼େ ଅନ୍ଧାର ଲୋ ବୋଉ। ମୁଁ ଯେଉଁ ଶରୀରକୁ ବୋଉ ଡାକୁଥିଲି, ସେମାନେ ତାକୁ ଜାଳିଦେଲେ ମଶାଣି ଭିତରେ। ମୋ ବୋଉର ପାଉଁଶ ଟିକକ ଯାହା ଆଣି ଦେଇଗଲେ ଗୋଟାଏ ଠେକିରେ, ଗଲାବେଳେ କହିଗଲେ ଏଇ ତୋର ବୋଉ। କହ ବୋଉ, ମୋତେ ଯେବେ ଭୋକ କରିବ, ଆଜି କିମ୍ବା ଭବିଷ୍ୟତର ସବୁ ସକାଳରେ, ଏ ପାଉଁଶ ଭିତରୁ କ'ଣ ମଣିଷଟେ ବାହାରି ଆସିବ, ମୋ ପାଇଁ ତେଲ ମାରି ସରୁ ଚକୁଳି କରିବ? ଏ ବୋଉ, ତୁ ସିନା ଶିଖାଇଥିଲୁ ସ୍ୱପ୍ନ ସବୁ କିପରି ଦେଖନ୍ତି, ହେଲେ ତୋ ବିନା ନିଦଟା କେମିତି ହୁଏ କହିଗଲୁ ନାହିଁ। ଆଲୁଅ ଲିଭିଲେ ଅନ୍ଧାରଟା ମୋ ବେକ ମାଡ଼ି ବସେ, ତୁ ତ ଜାଣୁ ଆଲୁଅ ଜଳିଲେ ମୋତେ ନିଦ ହୁଏ ନାହିଁ। ମୁଁ ଖୋଜେ ତତେ ପଲଙ୍କର ଉଭୟ ପାର୍ଶ୍ୱରେ, ରାତି ପରେ ରାତି ତକିଆ ଜାବୁଡ଼ି। ବୋଉଲୋ, ତୁ ଏବେ ମିଶି ଯାଇଥିବୁ ନା ଠାକୁର ଭିତରେ, ଯେଉଁ ଠାକୁରଙ୍କୁ ତୁ ତୁଳସୀ ଚଢ଼ାଉ। ତୋ ଠାକୁରଟା ଜମା ଭଲ ନୁହେଁ, ତତେ ଆମଠୁ ବେଶୀ ଭଲ ପାଇ ନେଇଗଲା ନିଜର ସାଥିରେ। ଆମ କଥା ଟିକେ ଭାବି ହେଲା ନାହିଁ। ବୋଉଲୋ, ସିଏ କ'ଣ ତତେ ଆଉ ଆମ କଥା ଭାବିବାକୁ ଦେବେ? ସିଏ ଏବେ ତତେ ମୁକତିର ମନ୍ତ୍ର କହୁଥିବେ। ମୁଁ ଜାଣେ ବୋଉ, ତୁ ଏବେ ବି ଆମ ପାଇଁ ମୁଣ୍ଡ କୋଡ଼ୁଥିବୁ, ତୋ ପିଲା ଛୁଆ ସଂସାରର ବଜ୍ର ପାଇଁ ଗୁହାର କରିବୁ। ଜାଣେ ପରା, ବୋଉମାନେ ଭିନ୍ନ ପ୍ରକାରିଆ ଜୀବ। ମୃତ୍ୟୁ ତାଙ୍କ ବାଟ କିଏ ଅଡ଼ିବ? ସନ୍ତାନ ପାଇଁ ଯମଦାଣ୍ଡ ମୁକୁଳା ହୋଇବ। ମୋ ବୋଉ ଶରୀରକୁ ଜୀବନ ଫେରିବ। ମୋ ବୋଉର କେତେ କାମ ଅଟକ ପଡ଼ିଛି, ସିଏ କି ମୃତ୍ୟୁ ପାଖେ ମୁଣ୍ଡ ନୁଆଁଇବ। ମୋ ବୋଉ ପୁଣି ଫେରି ଆସୁଥିବ, ସିଏ କି ମୃତ୍ୟୁ ପାଖେ ମୁଣ୍ଡ ନୁଆଁଇବ। ମୋ ବୋଉ ପୁଣି ଫେରି ଆସୁଥିବ।